କାଳବୈଶାଖୀ ବର୍ଷା ପାଇଁ ଏମିତି ସବୁ କିଛି ନଷ୍ଟ ହେଇଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଆଜି କାଳବୈଶାଖୀ ପାଇଁ ଏମିତି ହଇରାଣ ହେବେ ବୋଲି ଆମେ କେବେ ଭାବିନଥିଲୁ। ବର୍ଷା ଛାଡ଼ିଲା ପରେ ଆମ ଯାଦବ ପଡ଼ିଆର ଅବସ୍ଥା ହେଇଯାଇଥିଲା କିଛି ଏମିତି। ଆଉ ଆମ ବଡ଼ ଭାଇମାନେ ସବୁ ଲାଗିଥିଲେ ପାଣି ବାହାର କରିବା କାମରେ, କାହିଁକି ନା 25 ତାରିଖ ରାତି ପାଇଁ ଆମର 10ରୁ 12 ହଜାର ଲୋକମାନଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି। ଆଉ ରାତିରେ ଆମ ପିଲାମାନେ ଲାଗି ଯାଇଥିଲେ ମଣ୍ଡପ ସଜିବା କାମରେ। ସମସ୍ତଙ୍କୁ ଆଉ ଥରେ କହି ରଖୁଛୁ କି 25 ତାରିଖ ସନ୍ଧ୍ୟା ବହୁତ ସଂଖ୍ୟାରେ ଆସନ୍ତୁ ଏବଂ ଆମ ସହିତ କଳସ ଶୋଭାଯାତ୍ରାରେ ଯୋଗ ଦିଅନ୍ତୁ। ଆଉ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ରାତି 4ଟାରେ ଘରକୁ ଯାଇ ସକାଳ 9ଟାରେ ଆସିଲା ପରେ ଆମ ବଜରଙ୍ଗ ବାଲି ଆଜି ବହୁତ ସୁନ୍ଦର ଦେଖାଯାଉଥିଲେ। ଯେହେତୁ ଆଜି 10ରୁ 12 ହଜାର ଲୋକମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା, ତା ପାଇଁ ସକାଳୁ ଜଲ୍ଦି ଜଲ୍ଦି ଆମର ରୋଷେଇ କାମ ଷ୍ଟାର୍ଟ ହେଇଯାଇଥିଲା। ଯେହେତୁ ଆଜି କଳସ ଶୋଭାଯାତ୍ରା ଅଛି, ଆମ ବାସୁଦେବପୁର ପ୍ରଶାସନ ତରଫରୁ ଆମ ମାର୍କେଟରେ ଆଜି ସମ୍ପୂର୍ଣ୍ଣ ରୂପେ ଆମିଷ ବନ୍ଦ କରିବା ପାଇଁ ଘୋଷଣା କରାଯାଇଥିଲା। ଆଉ ପ୍ରଶାସନ କଥାକୁ ବେଖାତିର କରି କିଛି ଲୋକମାନେ ଦୋକାନ ଖୋଲିଥିଲେ ଆଉ ତାକୁ ଆମ ପଞ୍ଚମୁଖୀ ହନୁମାନ କମିଟିର ପିଲାମାନେ ଯାଇ ବନ୍ଦ କରିଥିଲେ। ଆଉ କିଛି ଲୋକମାନେ ନିଜର ପେଟ ପାଟଣା କଥା କହିଥିଲେ। ହେଲେ ବି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଇଁ ଗୋଟେ ଦିନ ସମ୍ପୂର୍ଣ୍ଣ ରୂପେ ଆମିଷ ବନ୍ଦ ରହିବ। ଗୋଟେ ଦିନ ବନ୍ଦ କରିଦେଲେ କ'ଣଟା ଅସୁବିଧା ଆପଣଙ୍କର ହେଇଯିବ, ମୋତେ କୁହନ୍ତୁ। ସବୁ ରାମ ଭକ୍ତମାନଙ୍କୁ ବିଶେଷ ଅନୁରୋଧ, ଆଜି ସନ୍ଧ୍ୟାବେଳେ ଆମ ବାସୁଦେବପୁରରେ ବହୁ ସଂଖ୍ୟାରେ ଆସି ଯୋଗ ଦିଅନ୍ତୁ।